ଦେଖନ୍ତୁ, ଡିସେମ୍ବର 21 ତାରିଖ ସନ୍ଧ୍ୟାବେଳେ ଗୋଟିଏ ବିରଳ ମହାଜାଗତିକ ଘଟଣା ଘଟିବାକୁ ଯାଉଛି, ଯେତେବେଳେ କି ଆମର ବୃହସ୍ପତି ଗ୍ରହ ଏବଂ ଶନି ଗ୍ରହ ଆମକୁ ପୃଥିବୀରୁ ଏକାଠି ମିଶିଗଲା ଭଳି ଦେଖାଯିବ, ଯାହାକୁ ଆମେ ବୃହସ୍ପତି ଆଉ ଶନିର ମହାମିଳନ ବୋଲି କହୁଛେ। ଏଇଭଳି ଗୋଟିଏ ଘଟଣା ଯାହା ଆମକୁ ପୃଥିବୀରୁ ଦେଖାଯାଉଛି, ତାହା ଦେଖିବା ପାଇଁ ଉପଯୁକ୍ତ ସମୟ ଆସିଛି ପ୍ରାୟ 800 ବର୍ଷ ପରେ। 400 ବର୍ଷ ତଳେ ଏଇଭଳି ଗୋଟିଏ ଘଟଣା ଘଟିଥିଲେ ମଧ୍ୟ, ଯେହେତୁ ସେଗୁଡ଼ିକ ସୂର୍ଯ୍ୟର ଖୁବ୍ ନିକଟରେ ଥିଲେ ସେ ସମୟରେ, ତେଣୁ କୌଣସି ମନୁଷ୍ୟ ତାକୁ ଦେଖିବା ସମ୍ଭବ ହୋଇନଥିବ। ସେଥିପାଇଁ ତେଣୁ 400 ବର୍ଷ ପରେ ଏଇଭଳି ଗୋଟିଏ ମହାମିଳନ ଆସିଛି, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା। ପଶ୍ଚିମ ଆକାଶକୁ ଆମେ ଦେଖିଲେ ଠିକ୍ ଦିଗ୍ବଳର ଉପରେ ବୃହସ୍ପତି ଗ୍ରହ ଏବଂ ଶନି ଗ୍ରହ ଖୁବ୍ ପାଖାପାଖି ଆଜି ଦେଖାଯିବ। ସୂର୍ଯ୍ୟାସ୍ତର ପ୍ରାୟ 20-30 ମିନିଟ୍ ପରଠୁ 1 ଘଣ୍ଟା ଧରି ସେଇଟା ଦେଖାଯିବ। ସମସ୍ତଙ୍କୁ ଦେଖିବା ପାଇଁକି ଏଇଟା ଅନୁରୋଧ କରାଯାଉଛି। ଏଇଟା ଖାଲି ଆଖିରେ ଦେଖି ଯାଇପାରିବ, ଓଡ଼ିଶାରେ ହେଉ ଭାରତରେ ହେଉ ସବୁ ସ୍ଥାନରେ ଖାଲି ଆଖିରେ ଦେଖିହେବ। ଏଭଳି ଗୋଟେ ବିରଳ ଦୃଶ୍ୟ ଦେଖିବା ପାଇଁ ବିଶେଷ କରି ଛାତ୍ରଛାତ୍ରୀ ଓ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି। ଏଭଳି ଘଟଣା ଘଟିବାର କାରଣ ହେଉଛି, ଆମେ ଜାଣିଛେ ଯେ ବୃହସ୍ପତି ଗ୍ରହ ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁକା ପ୍ରାୟ 12 ବର୍ଷ ସମୟ ନେଇଥାଏ, ଏବଂ ଶନି ଗ୍ରହ ସୂର୍ଯ୍ୟ ଚାରିପଟେ ଥରେ ବୁଲିବାକୁ 29 ବର୍ଷ ସମୟ 29 ବର୍ଷରୁ ଟିକିଏ ଅଧିକ ସମୟ ନେଇଥାଏ। ତ ସେଥିପାଇଁକା ପ୍ରତ୍ୟେକ 20 ବର୍ଷରେ ଥରେ ସେମାନେ ଆକାଶରେ ଆମକୁ ଏକାଠି ହେଲା ଭଳିଆ ଦେଖାଯାଆନ୍ତି, ଯାହାକୁ ଆମେ ମିଳନ ବୋଲି କହିଥିବା ବୃହସ୍ପତି ଗ୍ରହ ଏବଂ ଶନି ଗ୍ରହ ମିଳନ। ତ ଏଇଭଳି ଗୋଟିଏ ମିଳନ ପ୍ରତ୍ୟେକ 20 ବର୍ଷରେ ଥରେ ଘଟିକି ପୁଣି ଆସନ୍ତା 2040ରେ ଘଟିବ, ପୁଣି 2060ରେ ଘଟିବ। କିନ୍ତୁ ଏଇଥର ଯେଉଁ ମିଳନଟି ହେଉଛି ସେଇଟା ହେଉଛି ସବୁଠାରୁ ଅଲଗା, କାହିଁକିନା ସେଇ 2 ଗ୍ରହର ଭିତରେ ଦୂରତା ମାତ୍ର 0.1 ଡିଗ୍ରୀ ରହିବ। ମାତ୍ର 0.1 ଡିଗ୍ରୀ, ଅର୍ଥାତ୍ ଆମେ ଯଦି ପୂର୍ଣ୍ଣ ଚନ୍ଦ୍ରକୁ ଦେଖୁଛେ ଆକାଶରେ ବା ସୂର୍ଯ୍ୟକୁ ଯେଉଁ ଆକାର ଦେଖୁଛେ ସେଇଟା ହେଉଛି 0.5 ଡିଗ୍ରୀ, ଅର୍ଥାତ୍ ସୂର୍ଯ୍ୟର ବ୍ୟାସ ବା ଚନ୍ଦ୍ର ଦେଖାଯାଉଥିବା ବ୍ୟାସର ପ୍ରାୟ 1/5 ଅଞ୍ଚଳରେ ସେମାନେ ଦେଖାଯିବେ। ପୁରା ଲାଗିବ ଯେ ତାରା 2 ଖୁବ୍ ଯୋଡ଼ି ହୋଇଯାଇଛନ୍ତି। ଏଇଟା ଗୋଟେ ବିରଳ ଦୃଶ୍ୟ, କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ ଦେଖିବା ପାଇଁକା, ସମସ୍ତେ ଦେଖନ୍ତୁ। ସେଥିପାଇଁକା ଗଣମାଧ୍ୟମରେ ବହୁତ ପ୍ରଚାର ମଧ୍ୟ କରାଯାଇଛି, ସଚେତନତା କରାଯାଇଛି। ପଶ୍ଚିମ ଆକାଶରେ ସନ୍ଧ୍ୟା ସମୟରେ ଠିକ୍ ସୂର୍ଯ୍ୟାସ୍ତ ପରେ ପରେ 1/2 ଘଣ୍ଟା ପରଠୁ 1-1.5 ଘଣ୍ଟା ପର୍ଯ୍ୟନ୍ତ ଦେଖାଯିବ। ଆଉ ଏଇଭଳି ଗୋଟିଏ ଘଟଣା ପୁଣି ଘଟିବ 2080 ମସିହାରେ, ଯେତେବେଳେ କି ସେଇ ଭିତରେ ଦୂରତା କମିଯାଇ ମାତ୍ର 0.06 ଡିଗ୍ରୀ ରହିବ। ତେଣୁ ଆମକୁ ପୁଣି 60 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ସେଭଳିଆ ଗୋଟେ ଆଉ ଗୋଟିଏ ଦୃଶ୍ୟ ଦେଖିବା ପାଇଁ। ଏଇଠି ମୁଁ କହି ରଖିବାକୁ ଚାହେଁ ଯେ କେବଳ ବୃହସ୍ପତି ଆଉ ଶନିର ମିଳନ ନୁହେଁ ନାହିଁ, ଅନ୍ୟ ଗ୍ରହମାନଙ୍କର ମଧ୍ୟ ମିଳନ ନୁହେଁ। ଆଗାମୀ ଦିନମାନଙ୍କରେ ମଙ୍ଗଳ ଆଉ ବୃହସ୍ପତିର ମିଳନ, ମଙ୍ଗଳ ଆଉ ଶନିର ମିଳନ ସବୁ ରହିଛି, ତେଣୁ ସେଗୁଡ଼ିକ ଗୋଟେ ବିରଳ ଘଟଣା, ସେଗୁଡ଼ିକ ସବୁ ଦେଖିବା ପାଇଁ ଆମର ଦରକାର, ଏବଂ ଆମେ ସମସ୍ତେ ସେସବୁ ଦେଖି ବିଜ୍ଞାନ ବିଷୟରେ ବୁଝିବା ଆବଶ୍ୟକ ରହିଛି। ଆସନ୍ତୁ ସମସ୍ତେ ଏହି ଦୃଶ୍ୟଟିକୁ ଉପଭୋଗ କରିବା ଏବଂ ଖାଲି ଆଖିରେ ଦେଖିବା।